ଦୀନବନ୍ଧୁ ସାହୁ। କ'ଣ କହିବେ, କ'ଣ ହେଇଛି? ଆଜି କାଲି ରାତିରେ ମୋ ଝିଅକୁ ପେନ୍ ହେଲା ସଞ୍ଜ 7ଟାରେ। ତେଣୁ ମୋ ଘରୁ ମୋ ସ୍ତ୍ରୀ ଫୋନ୍ କଲା। ତା ଭିତରେ ତାକୁ ନା 8ଟା 10ରେ ନେଇଗଲେ ଓଟି ଭିତରକୁ। ମୋ ସ୍ତ୍ରୀ କହିଲା, ସେ ଓଟିକି ଗଲାଣି, ଆଉ ତମେ ପୁଅକୁ ପଠା। କହିଲା, ଆଉ ଆମର ନାତିଟି ହେଲା ବାପା ତମର। ମୁଁ ହଉ, ଭଲ ହେଲା। ଆମ ଝିଅ ସହିତ ଟିକେ କଥା ହେମି। କହିଲା, ଝିଅ ଏବେ ଓଟିରେ ଅଛି, ଆସିନାହିଁ। ଡାକ୍ତର ଆମକୁ କହିଦେଇଗଲା ପୁଅଟି ହେଲା ବୋଲିକି। ଫୋନ୍ କରିନି କରିବାକୁ କହିଲେ, ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆମେ ପଠେଇଛନ୍ତି ପୁଅକୁ ଦେଇକି। ତେଣୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ କ'ଣ ସେ ମାନେ ଗାଧୁଆ ପାଧୁଆ କରିକି ସେ ଛୁଆକୁ ଆଣି ସାରିଲା ପରେ ମୁଁ ଜଣେଇବି। ତେଣୁ ତା ଅଧଘଣ୍ଟେ ପରେ ମୁଁ ଫେର ଫୋନ୍ କଲାବେଳକୁ ସେ ମୋତେ ପୁଅ କହିଲା, ବାପା, ଝିଅ ଦେହରେ ବହୁତ ବ୍ଲଡ଼ ଗଲାଣି, ଆଉ ସେ ଯଦି ଓଟି ଭିତରକୁ ସାର୍ ତାକୁ ଓଟି ଭିତରକୁ ନେଇଯାଇଛନ୍ତି। ସେତେବେଳକୁ 2ଟା 10-15 ହେଇଗଲାଣି, ଓଟି ଭିତରେ ରହିଛି। ମୁଁ ସେଇଠୁ କିଛି ସମୟ, ଆଉ ସେଇଠୁ ତାଙ୍କ ଲୋକ ସବୁ ବସିଛନ୍ତି। ଜଣେ ନର୍ସ, ଲେଡ଼ିଜ୍ ନର୍ସ, ଚୁଡ଼ିଦାର ପନ୍ଧା ପିନ୍ଧିଛି, ଆଉ ଜଣେ ବଇଛି ହଳଦିଆ ସାର୍ଟଟେ ପିନ୍ଧି, ଚିତ୍ରା ସାର୍ଟଟେ। କହୁଛି, ତମ ଝିଅରେ